ବିଜେପି ବିଜେଡି ଭିତରେ ଛକା ପଞ୍ଝା। କାଲି 314 ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକ ପତ୍ର ଦେବ ବିଜେପି। ବିଜେଡି କହିଲା ଅଯୋଗ୍ୟଙ୍କ ତାଲିକା ଜାରି କରନ୍ତୁ ବିରୋଧୀ। ଅଭିଯୋଗ ଡେଡ୍ଲାଇନ୍ ଶେଷ ହୋଇଥିଲେ ବି ଗ୍ରାଉଣ୍ଡରେ ଥମୁନି ବିବାଦ। 14 ତାରିଖରୁ ଆରମ୍ଭ ହୋଇଥିବା ଆବାସ ଅଭିଯୋଗ ଦାଖଲ ପ୍ରକ୍ରିୟା ଆଜି ଶେଷ ହୋଇଛି। ମାତ୍ର ଗାଁ ଗାଁରେ ଗଣ୍ଡଗୋଳ ଆଉ ବିବାଦ ଥମିବାରେ ନା ଧରୁନି। ଅଯୋଗ୍ୟ ହିତାଧିକାରୀ ଆବାସ ହାତେଇବା ନେଇ ଅଭିଯୋଗ ପରେ ମିଳୁଛି ହତ୍ୟା ଧମ। ଏନେଇ ଭଦ୍ରକ ବାଂଶଡ଼ା ଥାନାରେ ହୋଇଛି ଏତଲା। ଭଦ୍ରକ ବ୍ଲକ ରାହଞ୍ଜା ଗ୍ରାମର ଦିବ୍ୟାଙ୍ଗ ଲକ୍ଷ୍ମୀକାନ୍ତ ରାଉତ ଲିଖିତ ପ୍ରତିଶ୍ରୁତି ପରେ ବି ତାଲିକାରେ ତାଙ୍କ ନାଁ ନଥିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ଲକ୍ଷ୍ମୀକାନ୍ତ। ପ୍ରତିଶ୍ରୁତି ଦେଉଛନ୍ତି, କଲେକ୍ଟର ଦେଉଛନ୍ତି, ଆଇଏସି ଦେଉଛନ୍ତି, ଭିଡ଼ିଓ ଦେଉଛନ୍ତି, ଆଶାଳ ହାତରେ ଦେଉଛନ୍ତି। ଯେତେବେଳେ ବସିବୁ ଏଇ ତୁମକୁ କାଲି ମିଳିଯିବ, ଆମ କଥା ରଖ। ମୁଁ କହିଲି ନା, ଯେତେ ମୋ ଯେଉଁ ୱାର୍କର ନ ମିଳିବ ମୁଁ ଉଠିବି ନାହିଁ, ମୋ ଅନୁସରଣ ଜାରି ରହିବ। ସେହିପରି ସମ୍ବଲପୁର ଚୁଚୁମୁରା ବ୍ଲକ ଜୟନ୍ତପୁର ପଞ୍ଚାୟତରେ ବି ସମାନ ସ୍ଥିତି। ଅନେକ ଯୋଗ୍ୟ ଲୋକଙ୍କ ନାଁ ତାଲିକାରେ ନଥିବାରୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ସେପଟେ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାନଯିବାକୁ ନେଇ ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିବା ବେଳେ ଆସନ୍ତାକାଲି ସମସ୍ତ ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ଦଳ। ବାହାନକାରୁ ବିଞ୍ଝାରପୁର, ଅମ୍ବାଭନାରୁ କଣ୍ଟାମାଳ ଏବଂ ବଙ୍ଗମୁଣ୍ଡା ସବୁଠି ବିଜେପିର ପ୍ରତିବାଦ। ତେବେ କେବଳ ସ୍ମାରକପତ୍ର ନୁହେଁ, ବରଂ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସ ଘେରାଉ ସହ ଜିଲ୍ଲାପାଳଙ୍କ ଅଫିସଠୁ ନେଇ ବିଧାନସଭା ପର୍ଯ୍ୟନ୍ତ ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେପି। ଏପରିକି ଦଳ ପକ୍ଷରୁ କୁହାଯାଇଛି, ସରକାରଙ୍କୁ ଆମେ 2 ଲକ୍ଷ ଲୋକଙ୍କ ନାଁ ଦେଇପାରିବୁ, ଯେଉଁମାନେ ଯୋଗ୍ୟ ହୋଇଥିଲେ ବି ଚଞ୍ଚକତା କରି ସେମାନଙ୍କ ନାଁ କାଟି ଦିଆଯାଇଛି। କଂଗ୍ରେସ ବି କିଛି ସ୍ଥାନରେ ବ୍ଲକ ଆଗରେ ବିକ୍ଷୋଭ କରିଛି, ଜବାବ ରଖିଛି ବିଜେଡି। କ୍ରାଇଟେରିଆ ଭିତରେ ସେମାନେ ଅଛନ୍ତି, କିନ୍ତୁ ତାଙ୍କୁ ଘର ମିଳିବା ପାଇଁ ତାଲିକାରେ ନାଁ ନାହିଁ। ଇଏ କଥା 2 ଲକ୍ଷ ଏଭଳିଆ ସମାନ କେସ୍ ଆମେ ରାଜ୍ୟ ସରକାରଙ୍କୁ ଦେଖାଇ ପାରିବୁ। ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ଯେ ଗରିବ ଲୋକ ଘର ପାଇବେ କି ନାହିଁ, ସେମିତି ହେଲେ ଏ ବାବଦରେ ନିଶ୍ଚିତ ଭାବରେ ଯେଉଁ କଥା ଲୋକଙ୍କର ହକ୍, ସେ ହକ୍ଟା ଅନ୍ତତଃ ତାଙ୍କ ପାଖରେ ଆସିକି ପହଞ୍ଚିବ। ଏଇଟା ହେଉଛି ବୃଥା ଭୁଲ କଥା, ସବୁଠି ଅଯୋଗ୍ୟଙ୍କୁ ମିଳିଯାଇଛି। ଯେଉଁମାନେ ଆଲିଗେସନ୍ କରୁଛନ୍ତି ଗିଭ୍ ଦାର୍ ପ୍ରୁଫ୍। ଯଦି ବିଜେପି ଯୋଗ୍ୟ 2 ଲକ୍ଷ ତାଙ୍କ ପାଖରେ ଅଛି କହୁଛନ୍ତି, ପାଇନାହାନ୍ତି, ତାହେଲେ ଅଯୋଗ୍ୟମାନେ ସେମାନେ ଜାଣିଛନ୍ତି, ବାକି ଗୋଟେ ଅଯୋଗ୍ୟ ସେଟା ତାଙ୍କରି ୱେବସାଇଟରେ ଜାରି କରନ୍ତୁ, ଆମେ ଜାଣିଯିବା। ଆଜି ଅଭିଯୋଗ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତା 26 ଓ 30 ତାରିଖରେ ଗ୍ରାମସଭା ଜରିଆରେ ଯୋଗ୍ୟ ଅଯୋଗ୍ୟ ତାଲିକା ଅଭିଯୋଗର ତର୍ଜମା ପରେ ଆବଣ୍ଟନ ହେବ ଆବାସ। ମାତ୍ର ବିଭିନ୍ନ ସ୍ଥାନରୁ ଆବାସ ଅଭିଯୋଗର ଡେଡ୍ଲାଇନ୍ ବଢ଼ାଇବାକୁ ଦାବି ହେଉଥିବା ବେଳେ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।